ଚାନ୍ଦା ଦିଅ ଏ ବର୍ଷର ପୂଜା ଚାନ୍ଦାଟା। ଭାଇ ଏ ବର୍ଷର ପୂଜା ଚାନ୍ଦା କେତେ? 1000 ଟଙ୍କା। 1000 ଟଙ୍କା। 4 ଫୁଟ ଉଚ୍ଚାରେ ମୂର୍ତ୍ତି ହବ, ମେଢ ତ ସଜା ହବନି, ତ 1000 ଟଙ୍କା କଣ ପାଇଁ? ତମକୁ କହିଲେ 1000 ଟଙ୍କା ମାନେ 1000 ଟଙ୍କା ହିଁ ଦବ। ହଉ ହଉ ଭାଇ, ହଉ ନେଲ ନେଲ, ତମ ସହିତ କିଏ ତୁତର କରିବ। ହଉ ନିଅ ଭାଇ। ଆଜି କଣ ଚଢି ଯାଇଛି କି? ସେଇଟା ନହେଲେ ହବନି। ସେଇଟା ବା ଆଗ ଦରକାର। କଣ ବୁଝିବ କହିଲ? ଭାଇ ମିଳିଗଲା। ଯାହା ତ ଚାନ୍ଦା ଆଦାୟ କଲେ, ଆମର ପୁଣି କିଛି ଦାୟିତ୍ୱ ଅଛି କି ନାହିଁ? କେତେ କଲେ ହବ? 2000 କଲେ ଭଲ ହବ। 2000? ହଉ ହଉ, ସମସ୍ତେ ରାଜି ତ? ଛୁଆଟା କୁଆଡେ ଗଲା କେଜାଣି? ଦୁର୍ଗା ପୂଜା ଘଡି ଯୁଆଡେ ଦେଖ ସିଆଡେ ଖାଲି ମଦୁଆ। ଏ ଲୋକଟା ବି ଏଇ ପୂଜା ପାଖରେ ହିଁ ବସିବାର ଥିଲା। ପ୍ରତି ଭକ୍ତି ଝଡି ପଡୁଛି। ପୂଜାଟାରେ କି ମଦ ପିଇ ହୋ ହାଲା କରିବେ, ତାପରେ ଆସି ଘରେ ସ୍ତ୍ରୀ ଛୁଆଙ୍କୁ ମାରାମାରି କରିବେ। ହେ ମା, ତୁ ତ ସମସ୍ତଙ୍କ କଷ୍ଟ ବୁଝୁ, ମୋ ଦୁଃଖ ଟିକେ ଶୁଣେ। ଏ ଲୋକଟା ଗୋଟେ ସଦ୍ବୁଦ୍ଧି ଦେ। କାମ ଧନ୍ଦା ଥାଉ, ମୁଁ ଯାଇ ମୋ ଝିଅକୁ ଦେଖେ। କିନ୍ତୁ ବେଳ କାଳ ବିଷୟରେ ଟିକେ ବି ଜ୍ଞାନ ନାହିଁ, ଆଉ ଏଇ ସମୟରେ ଏ ମଦୁଆ ମାନଙ୍କର ବି ଟିକେ ବି ଧ୍ୟାନ ବୋଲି କିଛି ନଥାଏ। ଛାତ ଉପରଟା ବି ନା, ବାହାର ଆଡେ ଦେଖି ମା ଦୁର୍ଗାକୁ ପୂଜା କରୁଛନ୍ତି। ସେ ପରୀକ୍ଷା ମଦ ପଡିଗଲେ ମା ମାନଙ୍କୁ ଖରାପ ବ୍ୟବହାର ଦେଖୁଛନ୍ତି। ଦେଖୁନାହାନ୍ତି ତ, ଖରାପ ବ୍ୟବହାର କରୁଛନ୍ତି। ହେ ମା, ଏ ଲୋକମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏମାନେ ଯେମିତି ମଦଠାରୁ ଦୂରରେ ରୁହନ୍ତୁ, ଆଉ ଅନ୍ୟର ଝିଅ ବୋହୂ ମାନଙ୍କୁ ବି ଖରାପ ଆଖିରେ ନ ଦେଖନ୍ତୁ। ହେ ମାଲୋ, ଛୁଆଟା କୁଆଡେ ଗଲା କେଜାଣି? ଅନ୍ଧାର ହେଇ ଆସିଲାଣି। ଆଜିକାଲିକା ମଦକୁ ଜମା ବି ଭରସା ନାହିଁ। ଛୋଟ ବଡ଼ କିଛି ମନେ ନାହାନ୍ତି। ଏମିତିକି ନାବାଳିକା ମାନେ ବି ଏଇ ରାକ୍ଷସ ମାନଙ୍କ ଲୋଲୁପ ଆଖିରୁ ଜମା ବି ନିସ୍ତାର ପାଉନାହାନ୍ତି। ଏ ଲୋକଟା ବି କୁଆଡେ ଗଲା କେଜାଣି? ନା ଇଆଡେ ମୋ ଝିଅ ମିଳୁଛି, ନା ଏ ଲୋକ। କହିବ ଏଇ ମଦୁଆ ମାନଙ୍କୁ ଏପଟେ ପୂଜା ଭକ୍ତି ଦେଖେଇ ମା ଦୁର୍ଗାକୁ 100 ବସ୍ତ୍ର ପିନ୍ଧେଇବେ, କିନ୍ତୁ ପ୍ରକୃତରେ ମା ଦୁର୍ଗାଙ୍କ ଭଳି ନାରୀ ମାନଙ୍କର ବସ୍ତ୍ର ହରଣ କରିବେ। ଗୋଟେ କଥା ଶୁଣିଲୁ, ଏଇଭଳିଆ ଯେମିତି ପାଗ ହେଇଛି, ଏ ପାଗରେ ଯଦି ପୁରା ହଟ୍ ଫିଗର ବାଲି ଗୋଟେ ଝିଅଟେ ମିଳିଲା ବଢିଆ ହୁଅନ୍ତା। କଣ କହିଲୁ ବେ वाली बीट पे तो सारी दुनिया नाचे।